ଲୋକାରଣ୍ୟ ହେଲା ଖଲିକୋଟ ବଡ଼ଦାଣ୍ଡ। ମହାକାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟାକୁ ଦୀପଦାନ ଅମାବାସ୍ୟା କୁହାଯାଇଥାଏ। ଏହି ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବା ସହିତ ମହାକାଳୀଙ୍କୁ ପୂଜା କରାଯାଇଥାଏ। ଏହି ତିଥି ଆସିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଧାର୍ମିକ ଭାବନା ନେଇ ସାଧାରଣ ଲୋକ ପୁରୀ ଯାଇ ବଡ଼ ବଡ଼ୁଆଙ୍କୁ ଦୀପ ପ୍ରଜ୍ୱଳନ କରି ବଡ଼ଦାଣ୍ଡରେ ପିଣ୍ଡଦାନ କରିଥାନ୍ତି। କିନ୍ତୁ ପ୍ରତିବର୍ଷ ସମାନ ଚିତ୍ର ଦେଖିବାକୁ ମିଳିଥାଏ ଖଲିକୋଟ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଖଲିକୋଟ ବଡ଼ଦାଣ୍ଡରେ ପହଞ୍ଚି ନିଜ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରି, ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ ଦେଇ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ୍ୟ ମନେ କରିଥିଲେ। ପୁରୀ ତ ଆମେ ଆଉ ବୟସ ହେଇଗଲାନି, ଆମେ ତ ଆଉ ଯାଇପାରିଲୁନୁ। ସେଇଥିପାଇଁ ଏଇଠିକି ଆସିଛୁ। ଖଲିକୋଟରେ ଆମର ପାଖ ଜାଗା, ସେଇଠି କାଠିପାଠି ଦେଖେଇକିରି ଯିବୁ। ଜଗନ୍ନାଥଙ୍କୁ ଦର୍ଶନ କରୁ ଯାଇକିରି। ଜନସଂଖ୍ୟା ଦେଖୁ ଟିକେ କେମିତି ପୁରୀରେ, ଏବେ ତା ଖଲିକୋଟରେ ଜମୁଛନ୍ତି ମନ୍ଦିର ଭିତରେ। ମୁଁ ଆସିବାର ଏବେ 4 ବର୍ଷ ହେଇଗଲା। 4 ବର୍ଷ ହେଲା ଆସୁଛି? ହଁ, ଆସୁଛି। ଭଲ ହେଉଛନ୍ତି। ଜଗନ୍ନାଥ ମଧ୍ୟ ଆମକୁ ଉଦ୍ଧାର କରି ରଖିଛନ୍ତି ଭଲରେ। ଆସିଛୁ 10 12 ଆସିଛୁ, ତାଙ୍କେ ଆହୁରି ଆଗରେ 10 12 ହେଇଯିବେନି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଲୋକକଥା।